ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ସାଙ୍ଗମାନେ, ମୁଁ ଟିକେ ଦେହଟା ବହୁତ ଜୋରସେ ଖରାପ ପୁରା। ଏକାଥରେ ଏକାଥରକେ ଏତେ ଜୋରସେ ଅଣ୍ଟା ପେନ୍ ହେଉଛି ଯେ କିଛି କାମ ମୁଁ ସକାଳୁ କରିପାରୁନି। କେବଳ ସକାଳୁ ଉଠିଲି, ଲାଟ୍ରିନ୍ ଟିକେ ଗଲି। ଲାଟ୍ରିନ୍ ବସି ଆସିକି ପୁଅକୁ କହିଲି ଯେ ଚାଲେ, ମୋତେ ଲୁଗାପଟା ନେଇକିରି ମୋତେ ଟିକେ ପାଣି କଳଟା ମାରିକି ଦେବୁ, ମୁଁ ଟିକେ ଢାଳି ହେବି। ମୋ ପୁଅ ଗଲା, କଳ ମାରିକି ଦେଲା, ମୁଁ ଟିକେ ଢାଳି ହେଇକିରି ଆଇଲି। ଠାକୁରକୁ ଭଲସେ ପୂଜା କରିନି, ସିଏ ତାର ପୂଜା କରିବା ଆସିଲାଣି। ମୁଁ ପୂଜା କରିନି ଠାକୁର, ଖାଲି ଚାହା କରିକି ଟିକେ ପିଇଲି। ଆସିକି ଦୋକାନ ଖୋଲିକି ବସିଛି। ଦୋକାନଟା ଯଦି ନ ଖୋଲୁଛି, ବେପାର ଗରାକି ଛାଡ଼ିଯିବେ। ତାପରେ ଫୋନ୍ କଲି ସେ ଭାଇଙ୍କି ଅଣ୍ଟା ସକାଶେ। ମୁଁ କହିଲି, ଭାଇ, ଆଉ ଅଣ୍ଟାଟା ତ କମୁନି, ଆଉ କ'ଣ କରିବା? ଆଉ ଔଷଧ ଆଉ ନାହିଁ, ମେଡ଼ିସିନ ଦୁଇଟା ଅଛି ଆଉ ଇଞ୍ଜେକ୍ସନ୍ ଗୋଟେ ଅଛି। ଆଉ କହିଲେ, ଗୋଟେ କାମ କର, ଆଉ ଚାଲ ଆଉ ଥରେ ସାର୍କୁ ଦେଖେଇଦେବା। ଯଦି ପଚାରିଲି, ସାର୍ କେତେ ଟଙ୍କା ନେବେ ଫିସ୍? ନା 500 ଟଙ୍କା ନେବେ। ଆପଣମାନେ ବିଶ୍ୱାସ କରିବେନି, ମୁଁ ପୁରା ଥମ୍ବିକି ରହିଗଲି। ମୁଁ କହିଲି, 500 ଟଙ୍କା ଆଜ୍ଞା କେଉଁଠୁ ଆଣିବି? 500 ଟଙ୍କା ଫିସ୍ ଦେବି, ତା ସାଙ୍ଗେ ଇଞ୍ଜେକ୍ସନ୍ ଔଷଧ ଲେଖିବି, କେଉଁଠୁ ଆଣିବି ଏତେ ପଇସା? ସାଙ୍ଗମାନେ, ଏମିତି ପଇସା ଅବହେଳାରୁ ଲୋକମାନେ ଏମିତି ରଦି ହେଇଯାଆନ୍ତି କି ମାନେ ମେଡ଼ିସିନ ଫେଡ଼ିସିନ ନ ଖାଇକିରି ବେଶୀ ଦେହଟାକୁ ଖରାପ କରିଦିଅନ୍ତି। କ'ଣ କରିବା ଦେଖିବା, ଚେଷ୍ଟା କରିବି, ନହେଲେ କେଉଁଠୁ ଧାର ଖର୍ଚ୍ଚ କରିକିରି ଆଣିବି, ନେଇକି ଦେଖେଇବାକୁ ଯିବି। ତାପରେ ମୁଁ ପଚାରିଲି, ମୋର ଭାଇ ବେଲ୍ଟ ଭିଡ଼ିବାକୁ କହୁଥିଲେ, ଆଉ ବେଲ୍ଟ ଭିଡ଼ିବି ନା? ହଉ, ନହେଲେ ବେଲ୍ଟ ଗୋଟେ ଆଣିକି ମାପ ଦେଇଦିଅ, ବେଲ୍ଟ ଗୋଟେ ଆଣିକି ଭିଡ଼। ମୁଁ ଆଜି ମାପ ଦେଇଛି, ଜଣକୁ କହିଛି, ସେ ଗୋଟେ ବେଲ୍ଟ ଦେବେ। ଗୋଟେ ଧରମ ଭଉଣୀ ଅଛି, ତାକୁ କହିଛି। ମୁଁ କହିଲି, ବେଲ୍ଟ ଗୋଟେ ଦେବୁ? ସେ କହିଲେ, ହଁ, ମୁଁ ଦେବି ବେଲ୍ଟ। ମୁଁ ଦେବୁ ବୋଲି କହିନି, କିନ୍ତୁ ସିଏ କହିଲା ଯେ ଆଉ ତୁ ମାପଟା ଆଣିକି ମୋତେ ଦେ, ମୁଁ ବେଲ୍ଟଟା ତୋତେ ଦେବି ଆଣିକିରି। ସେ କହିଛି, ମୁଁ ତାକୁ ଦେବି ମାପଟା ଆଜି, ସେ ବେଲ୍ଟ ଗୋଟେ ମୋତେ ଦେବ। ଦେଖିବା, 8 ଦିନ ଖଣ୍ଡେ ଭିଡ଼ିବା, କ'ଣ ହେଉଛି, ତାପରେ ମୁଁ କହିବି। ରହିଲି, ଜୟ ଜଗନ୍ନାଥ।